ବର୍ଷାରେ ଆମେ ମା ବୋ ଆସିଛୁ ପରିବା କିଣିବା ପାଇଁ। ଦେଖନ୍ତୁ ବହୁତ ଜୋରରେ ବର୍ଷା ହଉଛି, ଜୋରସେ ନାହିଁ ଝିପଝି ବର୍ଷା ହଉଛି। ଆମେ ଏବେ ଆସୁଛୁ ପରିବା ମାର୍କେଟିଂ କରି ଗାଜର ପୁରା ଫ୍ରେଶ ଅଛି, ପିଟ କ୍ୟାପ୍ସିକମ ଭେଣ୍ଡି କଲରା ବାଇଗଣ ବାଇଗଣ ସହିତ ଖାସ ନାହିଁ, ବିନ୍ସ ବି ସବୁ ଶୁଖିଯାଇଛି ନା ବାପା। ହଁ କଣ ନେବା, କଲରା ନେବ ନା ନାହିଁ? କଲରା ନେବନି, କଲରା ଖାଇବୁନି। ଇଏ ହଉଛି ଆମର ପରିବା ମାର୍କେଟ। ତ ମାର୍କେଟରୁ ଆମେ କଣ କଣ ନେଇକି ଆସିଛୁ, କଣ କଣ ନେଇକି ଆସିଛୁ ବେଟା, ଯା ପଲିଥିନ ଆଣିବୁ ଫ୍ରିଜରେ। ବେଶୀ କିଛି ନାହିଁ, ଅବଶ୍ୟ ପରିବା ରେଟ୍ ଟିକେ କମିଛି, ଯାହାକି ମୁଁ ଆଣିଛି। ବ୍ୟାକ୍ କ୍ୟାମେରା ଦେଖିଲେ ଭଲ ହବ ନା, ଆଣିଛି କଣ ଆଣିଛି। ଇଏ ହେଲା କଣ କୁହନ୍ତୁ, ନାସପାତି ଆଣିଛି, ଆଉ କ୍ଷୀର ଗୋଟେ ପ୍ୟାକେଟ ନେଇକି ଆସିଲି, ବିସ୍କିଟ ଚୁଡ଼ା ପ୍ୟାକେଟ, ଗାଜର ଆଣିଛି, ଭେଣ୍ଡି ଆଣିଛି, ଆଉ କୁନ୍ଦୁରୁ ଆଣିଛି, ଆଉ କଣ ବେଟା, ବାସ ସେତିକି ଆଉ ଅଛି। ବାକି ଯେତିକି ଦରକାର ଥିଲା ସେତିକି ଆଣିଲି। ତ ରେଟ୍ କମିଛି, ଭେଣ୍ଡି ଥିଲା 80 ଟଙ୍କା ପର କେଜି, ଏବେ ଆଜି 40 ଟଙ୍କାରେ ମିଳିଗଲା। ଆଉ ସବୁଠୁ କମ୍ ଅଛି କୁନ୍ଦୁରୁ, ଯୋଉଟାକି ମୁଁ ଶୁଣିଛି ମାନେ ଅଜା ଏ ପାଖରୁ ମୂର୍ଖ ଫଳ ଗଦ ଫଳ କଣ କହନ୍ତି, ସେଥିପାଇଁ ମୋର 30 ଟଙ୍କା ଅଛି କୁନ୍ଦୁରୁ, କୁନ୍ଦୁରୁ 30 ଟଙ୍କା ଅଛି। ଆଉ ଗାଜରଟା ମୋ ପୁଅର ଫେଭରେଟ, ଗାଜର ଖାଇବାକୁ ମତେ ବି ଭଲ ଲାଗେ ହେଲା। ତ ସବୁଠୁ ବେଶୀ ଭଲ ଲାଗୁଛି ନାସପାତି, ବହୁତ ସୁନ୍ଦର ଲାଗୁଛି। ବାକି ଟେଷ୍ଟ କେମିତି ଅଛି କେ ଜାଣେ, ଫଳ ଦୋକାନ ତ କହିଲା ମିଠା ଅଛି। ହଁ ନାସପାତି କେଜି ଅଛି ଏଠି ଆମର 120 ଟଙ୍କା, ବାକି ସେ 100 ଟଙ୍କାରେ ଦେଲା, ମୁଁ କାହିଁକିନା କେଜି ଆଣିବି କହିଲି ତ ସେଥିପାଇଁ ବୋଧେ ଦେଇଦେଲା ଆଉ। ତ ଚାଲ ବାପା ନେଇକି ଆସ, ଏଗୁଡ଼ାକ ଅଲଗା ଅଲଗା କରିଦିଅ, ଅଲଗା ଅଲଗା କରିକି ରଖିଦେବା, ତାପରେ କ୍ଷୀରଟା ଗରମ କରିକି ଚା ଟିକେ କରିକି ପିଇବ। ତୁମେ ହର୍ଲିକ୍ସ ପିଇବ, କ୍ଷୀର ହର୍ଲିକ୍ସ ଏଗୁଡ଼ାକ ଅଲଗା ଅଲଗା କରିକି ରଖିବା ହେଲା। ବର୍ଷା ହଉଛି ପ୍ରବଳ ବର୍ଷା, ୱାସିଂ ମେସିନ ଉପରେ ବି କପଡ଼ା ରହିଛି, ୱାସିଂ ମେସିନ ଭିତରେ ବି କପଡ଼ା ଅଛି। ତ ବର୍ଷା ଟିକେ କମିଲେ କପଡ଼ା ସବୁ ୱାଶ ହେବ। ହଁ ଦିଅ, ସବୁ ଅଲଗା ଅଲଗା କରିଦିଅ। ମୋ ପୁଅଟା ବହୁତ ହେଲ୍ପଫୁଲ, ବହୁତ ବଢ଼ିଆ, ସେ ମୋତେ ବହୁତ ହେଲ୍ପ କରେ। କଣ ପାଇଁ ନା ପାଠର ଟାଇମଟା ଟିକେ କମିଯିବ ନା, ମମିକି ଟିକେ ଏପଟେ ହେଲ୍ପ କଲେ। ଭଲ ଲାଗୁଛି, ଠିକ କହିଥିଲା ନା? ମୁଁ ଭାବୁଥିଲି ଟିକେ ଟିକେ ଖଟା କାଳେ ଲାଗୁଥିବ, କିନ୍ତୁ ପୁରା ମିଠା ଅଛି, ପୁରା ମିଠା। ହଁ ସତରେ ତ କ୍ଷୀରଟା ଏବେ ଗରମ ହେଇଯିବ, ଗରମ କରିଦେବ, ପୋଟଳ ଟିକେ ଧୋଇଦେବ। ଆଜି ବାସନ ବି ମୁଁ ଧୋଇନି, ବର୍ଷାରେ ଟିକେ ଭିଜିଛି ମୁହଁ, ଟିକେ ଭୁଜି ଯାଇଛି ବର୍ଷାରେ, ରେନିକୋଟ ପିନ୍ଧିଲେ ବି ମୁହଁ ତ ଭିଜିବ ନା, ନାକ ଭିଜିବ, ମୁହଁ ଭିଜିଲା ମାନେ ମୁଣ୍ଡ ବିନ୍ଧୁଛି। ଟିକେ ବତୁରି ଯାଉ ଭଲସେ, ତାପରେ କାଟିବି। ତ ଇଏ ଦେଖନ୍ତୁ ମୋ ପୁଅ କରିଛି ଡ୍ରଇଂ, ଯାହାକି ବ୍ଲାକ୍ ପେନ୍ରେ ସେଡିଂ କରିକି କରିଛି, ନାଁ ବି ଲେଖିଦେଇଛି ଆରିଆନ, ବହୁତ ବଢ଼ିଆ ହେଇଛି ହେଲା। ରାତିରେ ପୋଟଳ ଆଳୁ ପିଆଜ ମୁଁ କାଟିଛି, ଚାଷୀ କମ୍ ଫ୍ରାଏ ହେଇଛି,
आलू पोटल चार टाइम हम तरकारी रुटी सा खाइबा अच्छा नियो हॉर्लिक्स क्षीर हॉर्लिक्स क्षीर हॉर्लिक्स कले मुह सुखी ना एबे पी दे तो तरकारीटा मोर केमती खाली देखी मो शुर मत कह मो नाती नाती खाला बेल बिलकुल भी भिड कर तो अब तरकारीटा अधार कहीं खाला बेल कहवा कथा अनुसार खाला बेल भिड कर देखेबन नजर लग ठीक अच्छे ये कौन जीके आ हिंदी कौन एक बेले दीटा सारा बही खुल बस चु दीटा जाक एक बेले पढ़ु ना कौन हाँ बो मम्मी वीडियो बनाऊ स्माइल बाहर ना एक्चुअली क्षीर हॉर्लिक्स पीवा को भारी दुख केते कष्ट मो पु को एबे मम्मी वीडियो बनाऊ तो हसी हसी के पी दौर एबे भल आईडिया मत मिलगला मुझे कौन करी ना हॉर्लिक्स देदेवी क्षीर हॉर्लिक्स देदेला वीडियो स्टार्ट करदेवि कांदी पारिवनी कांदी की किछि कहि पारिवनी मलाना पिलिया वेरी गुड।